ଆପଣ ରାସ୍ତା କଡ଼ରେ ଥିବା ଦୋକାନରୁ ଖାଦ୍ୟ ଖାଉଛନ୍ତି କି? ତେବେ ସାବଧାନ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ ହାନିକାରକ। ନିମ୍ନମାନର ଖାଦ୍ୟ ଏବଂ ଫୁଡ୍ ସେଫ୍ଟି ନିୟମ ଉଲ୍ଲଂଘନ ଅଭିଯୋଗରେ କଟକର ବିଭିନ୍ନ ସ୍ଥାନରେ ରେଡ୍ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍। ନଷ୍ଟ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ। ବରା, ପିଆଜି, ଚପ୍ଠୁ ଆରମ୍ଭ କରି ଭାତ, ଡାଲି, ତରକାରୀ ସବୁକିଛି ପଡ଼ିଲା ଡଷ୍ଟବିନ୍ରେ। କଟକ ମଙ୍ଗଳାବାଗ ମେଡିକାଲ ରୋଡ୍‌ରେ ଥିବା ବିଭିନ୍ନ ହୋଟେଲ ଏବଂ ଭେଣ୍ଡିଂ ଜୋନ୍‌ରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏସବୁକୁ ନଷ୍ଟ କରାଯାଇଛି। ନିମ୍ନମାନର ଖାଦ୍ୟ ଏବଂ ଫୁଡ୍ ଲାଇସେନ୍ସ ନଥାଇ ଦୋକାନ ଖୋଲିଥିବା ଅଭିଯୋଗରେ ଏଭଳି ପଦକ୍ଷେପ ନେଇଛି ସିଏମ୍ସି। ବାସି ଖାଦ୍ୟ ଏବଂ ଖାଦ୍ୟରେ ବିଭିନ୍ନ ପ୍ରକାରର ରଙ୍ଗ ମିଶାଯାଉଥିବା ଯାଞ୍ଚ ବେଳେ ଜଣାପଡ଼ିଛି ବୋଲି ସିଏମ୍ସି ଅଧିକାରୀ କହିଛନ୍ତି। ଏଇଟା ବହୁତ କମ୍ପ୍ଲେନ୍ ଥିଲା ଯେ ଏଠି ଯେଉଁ ଆପଣଙ୍କ ଭେଣ୍ଡିଂ ଜୋନ୍ ଅଛି ଏସିବି ବାହାରେ, ଏଥିରେ ମାନେ କଲର୍ ମିଶାଉଛନ୍ତି, ଆଡ଼ଲ୍ଟ୍ରେସନ୍ ହେଉଛି ଏବଂ ଟୋଟାଲ୍ ଫୁଡ୍ ସେଫ୍ଟିର ଲାଇସେନ୍ସ ନାହିଁ ଏବଂ ବାହାରେ ଖାଦ୍ୟ ଥୁଆ ହେଇଛି ଖୋଲାମେଲା। ଆମେ ଦେଖିଲୁ ଯାହା ଖାଦ୍ୟ ସବୁ ନଷ୍ଟ କରାହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଖାଦ୍ୟ ଏବଂ ତାଙ୍କର ଲାଇସେନ୍ସ ହେଇନି, ତାଙ୍କୁ ଫାଇନ୍ କରାହେବ, ଦରକାର ପଡ଼ିଲେ ଦୋକାନ ସିଲ୍ କରାହେବ। ଅନ୍ୟପଟେ ସିଏମ୍ସିର ଏଭଳି ପଦକ୍ଷେପକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖାଦ୍ୟରେ କୌଣସି ଅପମିଶ୍ରଣ ହେଉନଥିବା ବ୍ୟବସାୟୀ କହିଛନ୍ତି। ବିନା ନୋଟିସ୍ରେ ଏବଂ ଖାଦ୍ୟର ମାନ ଯାଞ୍ଚ କରାନଯାଇ ଏଭଳି ପଦକ୍ଷେପ ନିଆଯାଇଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। କିଛି ବୁଝା ସୁଝା ନାହିଁ, ଆଣି ଢାଇଦେଲି, ପହଞ୍ଚିକି ଜହିଟା ଢାଙ୍କିଥିଲେ କ'ଣ ହେଇଥାନ୍ତା, ସେ କିଛି ବୁଝା ବୁଝି ନାହିଁ। ଜହି ଫିଙ୍ଗୁ 20,000 ଟଙ୍କା ଆଭରେଜ୍। ମୁଁ ବି କହୁଛି ଯଦି କିଛି ଖରାପ ହେବ ଆପଣ ଯେଉଁ ଦଣ୍ଡ ଦେବେ ଆମେ ସେ ରାଜି ଅଛୁ। ପଇସା ଦେଇ ଖାଉଛୁ କିନ୍ତୁ ସେ ଖାଦ୍ୟରେ 2 ଦିନର ବାସି ହେଇଥାଇପାରେ, 3 ଦିନର ଗରମ କରି ଦେଇଦେଉଛନ୍ତି, ଯେଉଁଟାକି ଆମେ ଖାଇବା କଥା ଭୋକ ସମୟ ଏବଂ ଟେଷ୍ଟ ଲାଗିଲେ ଗରମ କରି ଖାଇଦେଉଛୁ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ ଓଟିଭି।